ଶ୍ରୀଯୁକ୍ତ ଆର୍.କେ. ପଟ୍ଟନାୟକଙ୍କର କଲମମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଶାଳଗ୍ରାମ। ସାଧାରଣ ମଣିଷ ନିଜକୁ ଅସାଧାରଣ ବୋଲି ଭାବେ। ଗୌର ଗୋବିନ୍ଦ ସବୁବେଳେ ମନେ କରେ ଯେ ତାର ଭାବଭଙ୍ଗୀ, କଥାଭାଷା ସବୁ ଅସାଧାରଣ। ସାଧାରଣ ମଣିଷଙ୍କ ତୁଳନାରେ ନିଜକୁ ତଉଲି ସେ ଏମିତି ଉପରକୁ ଉଠି ଯାଇଛନ୍ତି। ଚାକିରି ପାଇଥିଲେ, ପରୀକ୍ଷାରେ ପାସ୍ କରିଥିଲେ, କଥା କହି ଜାଣିନଥିଲେ, ଏବେ ତାଙ୍କର ତୁଣ୍ଡର କଥାକୁ ଅନ୍ୟମାନେ ଭାରି ବଡ଼ କଥା ବୋଲି ଗ୍ରହଣ କରୁଛନ୍ତି। ଟଙ୍କା ଖୁବ୍ କମ୍ ଦେଖିଥିଲେ, ଖର୍ଚ୍ଚ ପାଇଁ ଟଙ୍କା ମିଳୁନଥିଲା, ସେ ପୁଣି ସାମାନ୍ୟ ଖର୍ଚ୍ଚ। ଏବେ ତାଙ୍କର ସମସ୍ତ ଖର୍ଚ୍ଚ ତୁଲେଇ ସାରି ସେ ଟଙ୍କା ଜମେଇ ପାରୁଛନ୍ତି। ସ୍ତ୍ରୀ, ପିଲା, ଚାକର, ଚାକିରି, ଘର, ପଦମର୍ଯ୍ୟାଦା, ବୟସ ଓ ଏସବୁକୁ ଖାତିର କରୁଥିବା ଲୋକଙ୍କୁ ସେ ବନ୍ଧୁ ଭାବରେ, କୁଟୁମ୍ବ, ଆତ୍ମୀୟ, ଅନ୍ତରଙ୍ଗ ଭାବରେ ପାଇଲେଣି, ପାଉଛନ୍ତି ଓ ପାଇବେ। ତେଣୁ ସେ ଅସାଧାରଣ। ତାଙ୍କର ଏହି ମନଗଢ଼ା ମତକୁ କେହି କେବେ କଟାଇବାକୁ ଚେଷ୍ଟା କରେ ନାହିଁ। ସେଥିପାଇଁ ସେ ଅନ୍ୟକୁ ନିଜର ଉଦାହରଣ ଦେଇ କହନ୍ତି, ସଂସାରରେ ସବୁରି ମୂଳ କଥା ହେଉଛି ସାଧନା। ମୋଟାମୋଟି କଥା ହେଲା ଗୌର ଗୋବିନ୍ଦ ବାବୁଙ୍କର ସାଧନା। ବାଡ଼ିରେ ମୂଳା ମଞ୍ଜି ପୋତିଲା ବେଳେ ତାଙ୍କର ପ୍ରିୟ ବନ୍ଧୁ ଦୀନକୃଷ୍ଣ ଆସି ପହଞ୍ଚିଲା। ବାଃ, ଆସିଲୁ ଦୀନକୃଷ୍ଣ, ଭଲ କଲୁ, ମୁଁ ଲାଗିଛି ଗୋଟେ କାମରେ, ଦେଖ। ହଠାତ୍ ମୁହଁ ଶୁଖାଇ ଅଧା ବିରକ୍ତା ଅଧା ତାତ୍ସଲ୍ୟ ସ୍ୱରରେ ଦୀନକୃଷ୍ଣ କହିଲା, ମୁଁ ଆସିଛି ଟିକେ ଗପସପ କରିବା ପାଇଁ। ଅନେକ ଦିନ ହେଲା ଦେଖା ହେଇ ହେଉନଥିଲା। ମୁଁ ଭାରି କାର୍ଯ୍ୟବ୍ୟସ୍ତ ଥିଲି, ସେଥିପାଇଁ ଆସିପାରୁନଥିଲି। ଆଜି ବାଡ଼ି ବଗିଚା କାମ ନହେଲେ କ'ଣ ହବ ନାହିଁ? ଆଶ୍ଚର୍ଯ୍ୟ ହେଲା ପରି ମୁହଁ ଟେକି ଗୌର ଗୋବିନ୍ଦ ବାବୁ ଚାହିଁଲେ ଦିନୁ ଆଡ଼େ। ଆରେ ଏଇ ମୂଳା ମଞ୍ଜି ଦିଟା ପୋତି ଦିଏ, ଗପିବା। ଆ ଦୀନକୃଷ୍ଣ ବାଧ୍ୟ ହୋଇ ଫାଟକ ଖୋଲି ପହଞ୍ଚିଲା ଗୌରବ ବାବୁଙ୍କ ପାଖରେ। ତାର ଆଖିରେ ସେହି ଉଦାସୀନତା, ଅପ୍ରସନ୍ନତା। ପାଖରେ ଯୋଡ଼ିଏ ପିଲା ବାପା ବାପା ହେଉଛନ୍ତି। ଜଣେ ଜିଆ ଖୋଳୁଛି, ଆଉ ଜଣେ ଆଙ୍ଗୁଠିରେ ଛୋଟିଆ ଛୋଟିଆ ଗାତ ଖୋଳି ମୂଳା ମଞ୍ଜି ପୋତିବା ପାଇଁ ବାପା ବାପା ହେଉଛି। ସେଇ ଚିତ୍କାରରେ ଦୀନକୃଷ୍ଣର କଥା ଲୁଚି ଯାଉଛି। ଆରେ ଏମିତି କାହିଁକି ହଉଛ? ଅପଦାର୍ଥ ଗୁଡ଼ାକ, ତୁମର ମା ତ ଜନ୍ମ କରିଛି, ଆଉ କହିବି କାହାକୁ? ଦୀନକୃଷ୍ଣ ହସି କହିଲା, ତେବେ ଦୋଷଟା ମାର ନା? ପିଲା ଦୁଇଜଣ ଚାହିଁ ରହିଲେ ଦୀନକୃଷ୍ଣ ମୁହଁକୁ। ସେ କ'ଣ ବାପା ମା କଳିରେ କହୁଛନ୍ତି ଶୁଣିବା ପାଇଁ। ହଉ କୁନା, ତୁ ଖୋଳ ଜିଆ। ଆରେ ବେବି, ଦେଖ, ଯେଉଁ ମାଟିରେ ବଡ଼ ଜିଆ ମିଳୁଛନ୍ତି ସେଠି ଭଲ ମୂଳା ହବ। ଦେଖ ଦେଖ, ଭଲ କରି ଦେଖ। କହିଦେଇ ନିଜର ବୁଦ୍ଧି ଦେଖାଇବା ପାଇଁ ଦିନୁ ମୁହଁକୁ ଚାହିଁ କହିଲେ, ଭାରି ଜଞ୍ଜାଳରେ ଦିନୁ। ତେବେ ପିଲା ଦୁଇଟା ଠିକ୍ ମା ପରି ହାତ ହଲାଉଥିବେ ଦିନ ଯାକ। ବଡ଼ କାମିକା। ଦିନୁ ଗୌରବାବୁଙ୍କ କଥାରେ ହଠାତ୍ ରାଜି ହୋଇ କହିଲା, ସେଥିରେ ଭୁଲ କ'ଣ ଅଛି? ଏଠି ଯେ ରହିବ ସେ ବୃଦ୍ଧ ଅଳସୁଆ ହୋଇଥିଲେ ବି ପରିଶ୍ରମୀ ପାଲଟିଯିବ। ଅଫିସ ଯାକ ତ ହୁରି ଯେ ଗୌରବାବୁଙ୍କ ଅଫିସରେ ଅମଲାଙ୍କୁ ନିଦ ନାହିଁ, ଆଉ ଗୌରବାବୁଙ୍କ ପାଖରେ ସବୁବେଳେ କାମ ନିଅଣ୍ଟ। ଆଉ କ'ଣ କହିବ ଶୁଣିବାକୁ ଗୌରବାବୁ ଭାରି ଏକାଗ୍ର କାନରେ ଚାହିଁ ରହିଲେ ଦିନୁ ମୁହଁକୁ। ତାଙ୍କର ଚାହିଁବାର ଠାଣି ସତେ ଯେମିତି କହିଦେଉଥାଏ, ହଁ କହିଯା ଦିନୁ, ଏବେ ଯାହା କହୁଛୁ ସେ ହେଉଛି ବଡ଼ ଖାଣ୍ଟି କଥା। କର୍ମକ୍ଳାନ୍ତ ମୁହଁରେ ଆନନ୍ଦର ରେଖା ତାଙ୍କର। ରହସ୍ୟ କରିବାକୁ ଦିନୁ କହିଲା, ଲୋକ ହେଲେ ଏମିତି, ଗୌରବାବୁଙ୍କ ପରି ଲୋକ ହେବା ଉଚିତ। ଓଃ, ଏତେବେଳ ଯାଏଁ ଏଠି ଠିଆ ହେବା ଯେ? ବସିଯାମ ଟିକେ। ଆମେ ତ ଏଇ ମାଟିରୁ ଆସିଛୁ, ଆଉ ମାଟିକୁ ଫେରିବା। ତୁ ଜାଣିଛୁ ନା, ବାଲି ମାଟିର ଏମିତି ଗୁଣ ଅଛି ଯେ ଲୁଗା ମଇଳା ହୁଏ ନାହିଁ, ଦେହର ମଳି ସଫା ହୋଇଯାଏ, ଆଉ ଦେହ ଭଲ ରହେ, ଗୌରବାବୁ କହିଲେ। ମନର ଅବଜ୍ଞା ଘୋଡ଼େଇ ଦିନୁ କହିଲା, ହଁ ମୁଁ ଜାଣେ ଯେ, ତେବେ ହଠାତ୍ ଏ କଥାଟା ଲାଗୁଛି ଟିକେ ନୂଆ। ବର୍ଷା ବଢ଼ିରେ ଗୋଳି ପାଣିରେ ଗାଧୋଇଲେ, ନହେଲେ ପଟୁ ପଙ୍କ ଚିକିଟା ଉପରେ ଗାଧୋଉ ଗାଧୋଉ ଗୋଡ଼ ପଡ଼ିଗଲେ ଲୁଗାପଟା ଗାମୁଛା ତ ମଳି ହୁଏ ନାହିଁ। ବାଃ, ଠିକ୍ କହିଲୁ। ଏଇ ଦେଖ ମ, ମୁଁ ଏଇ ଲୁଙ୍ଗି ପିନ୍ଧି ଏତେ କାମ କଲିଣି ଖାଲି ଖରାରେ, ଯାହା ଝାଳ ଲାଗୁଛି, ଟିକେ ବି ମଳି କାଦୁଅ ନାହିଁ, କହି ଠିଆ ହୋଇ ନିଜର ଲୁଙ୍ଗିକୁ ଦେଖେଇଲେ ଚାରିଆଡ଼ ବୁଲି ବୁଲି। ହାତ ମାରି ଦେଖ, ଦେଖ ମ, ମୋ ଦେହରେ ଝାଳ ହାତ ଲଗେଇଦେଲେ ଅସନା ଲାଗିବ କି ତତେ? ଆଉ ଲୁଗା ମତେ ମୋର ମୋଟେ ମଇଳା ହେଇନାହିଁ, ଖାଲି ଖୋସଣୀ ପାଖରେ ଯାହା ଝାଳ ଲାଗି ଓଦା ହୋଇଯାଇଛି। ହାତ ମାର, ହାତ ମାର। ବ୍ୟସ୍ତ ହୋଇ ଦିନୁ ଚାହିଁଲା ପିଲାଙ୍କ ଆଡ଼େ।
ସେଗୁଡ଼ିକ ମାଟିର ପୋକ ପରି ହେଉଛନ୍ତି। ତାଙ୍କରି ପିନ୍ଧା ଲୁଗା ଉପରେ ମଳି ଏତେ ଲାଗିଛି ଯେ ମଳି ଆଉ ଲୁଗା ଉପରେ ରହୁନାହିଁ। ବଡ଼ ପୁଅ କୁନା କହିଲା, ହଁ ବାପା, ଦେଖ ଜିଆର ଲାଙ୍ଗୁଡ଼ା ପାଖରେ ଟିକେ କାଦୁଅ ଆଉ କେଉଁଠି କିଛି ନାହିଁ। ଆଉ ବାପା, ସେ କେମିତି ସୁନ୍ଦର ଗୋଲ ମାଟି ଓଗାଳୁଛି। ଆହା, ତମେ ଏମିତି କାଢ଼ିପାରିବ ମାଟି? ଆବେ ଚୁପ୍, ଶୈତାନ, ଥଟ୍ଟା କରୁଛୁ ନା? ଯା, ସତରଞ୍ଜି ଆଣିବୁ ଘରୁ। ଦେଖୁନୁ ଦିନ ଠିଆ ହୋଇ ରହିଲେଣି। ବେବି ପ୍ରଥମେ ଧାଇଁଲା ଘରକୁ। ମୁଁ ଆଣିବି ବାପା। ପଛେ ପଛେ କୁନା ଧାଇଁଲା। ହୁକୁମଟା କିନ୍ତୁ ତାରି ପାଇଁ ଥିଲା। ପିଲା ଦୁଇଟା ଚାଲିଗଲା ପରେ ଦିନ କହିଲା, ବଡ଼ ଖାସା ପିଲା ଦୁଇଟା, ବଡ଼ କାମିକା। ବାସ୍ ମ ଦିନୁ, ଏଇଠି ଟିକେ ବସିଯା, ସତରଞ୍ଜି ଆସୁଛି। ନାଇଁ, ମୁଁ ତ ବସିପାରିବି ନାହିଁ ତଳେ, ମୋର ଅର୍ଶ ଅଛି। ଟେକି ହୋଇ ବସିଲେ କଷ୍ଟ ହବ। ମୁଁ ଠିଆ ହୋଇଛି। ହଁ ମ, ତଳେ ବସିଲେ ତ ତୋର ଲୁଗା ମଇଳା ହେଇଯିବ, ବାବୁଆନି ଭାଙ୍ଗିଯିବ। ଆରେ ଦେଖୁଥା, ବେଶୀ ଦିନ ଆଉ ଏ ବାବୁଗିରି ରହିବ ନାହିଁ। ପାଟି ତଡ଼ିବ, ଖାଇବ। ଆଉ ତମେ ତ ଭାବିଛ ନା ଫାଉଣ୍ଟେନ୍ ପେନ୍ରେ କାଗଜ ଚଷିବ, ସେଥିରେ ଯାହା ଫଳିବ ତହିଁରୁ ବେଶୀ ଫଳେ ମାଟିରେ। ମାଟି ପଡ଼ିଛି ଏଇ ବସୁନ୍ଧରା ଉପରେ, ଖୋଳ ଖା। ଆଉ କାଗଜ ମାରୁଆଡ଼ି ଦୋକାନରେ ସେଥିରେ ଲେଖିଲା ବେଳକୁ କାଳି ଚାପି ହେଇଯାଉଥିବ, ଚାଷ ହବ ନା ଖାଇବ? ଆରେ ନାଇଁ ମ, ଅର୍ଶ ଅଛି ବୋଲି ବସୁନି ପରା। ଓହ, ଗାଁରେ ତ ଆଉ ଅର୍ଶ ହୁଏ ନାହିଁ ନା, ସେମିତିରେ ବି ଚୌକି ପଡ଼ିନାହିଁ। ଆରେ ଦେଖିଛ ଧାନ ବେଉଷଣ ପନ୍ୟର ଫସଲ? ଘରେ ପାଟି ଶୁଭିଲା। ଆରେ ଦେ ମୋ ବୋଉ, ଚଞ୍ଚଳ ଦେ, ବାପା ସତରଞ୍ଜି ମାଗୁଛନ୍ତି। ଦିନୁବାବୁ ଠିଆ ହୋଇ ରହିଲେ। ଦୁହେଁ ଯାକ ମା ଉପରେ ଝୁଲମ ଆରମ୍ଭ କରିଥିଲେ। ଏ ସତରଞ୍ଜି ନାହିଁ। ଏ ବାପାଙ୍କୁ ଡାକିବି? ବାପା, ବୋଉ ସତରଞ୍ଜି ଦେଉନାହିଁ। ଆରେ ଥିଲେ ତ ଦେବି। ଶୁକୁଛି ପରା ସତରଞ୍ଜିଟା, ପଡ଼ିଶାଙ୍କ ଘରେ ସେ ନେଇଯାଇଥିଲେ ଯେ, ଏ ସପଟା ନେଇଯା। ବେବି ସପଟା ଧରି ଧାଇଁଲା। ଚାରିଆଡ଼େ ଛିଣ୍ଡା। ସପର ସଦର ମଫସଲ ସମାନ, ଦୁଇ ପାଖେ ସମାନ ମଳି। କୁନା ଲଗେଇଲା ସତରଞ୍ଜି ପାଇଁ କଳି। ଦିନୁବାବୁ ଗୌରବାବୁଙ୍କୁ କହିଲେ, କୁନାକୁ ଡାକ। କୁନାକୁ ଡାକିବା, ନଇଲେ ସେ ଘରେ ପ୍ରଳୟ କରିବ। ଛିଣ୍ଡା ସପଟାକୁ ଗୋଟେ ଢିପ ଅଳିଆ ଗଦା ଉପରେ ବିଛେଇ ଦେଇ ଗୌରବାବୁ କହିଲେ, ଆଚ୍ଛା ବସ୍ ଏଥର। ଏହା ତଳେ ରହିଲା ଛୋଟିଆ ଖତ ଗଦା। ସପ ପଡ଼ିଗଲେ ହୋଇଗଲା ଚୌକି। ଦିନୁବାବୁ ଟିକେ ପଛେଇଲେ ବସିବାକୁ। ତାଙ୍କ ମୁହଁକୁ ଚାହିଁ ଗୌରବାବୁ କହିଲେ, ମୁଁ କ'ଣ କହିଥିଲି ଆଗରୁ? ମାଟି ହେଉଛି ସବୁଠୁ ସରସ। ଏଠି ମଳି ନାହିଁ। ସତରଞ୍ଜି ଶୁଖୁଛି ପଡ଼ିଶା ଘରେ। ସପର ରୂପ ମନକୁ ତ ରୁଚୁ ନାହିଁ ନା ତୋର? ବାପା, ମୂଳା ମଞ୍ଜି ଦିଅ, ପୋତିବା। ଆଚ୍ଛା କଥା, ମୂଳା ମଞ୍ଜିରେ କି ଗଛ ହବ? ଦିନୁବାବୁ ପଚାରିଲେ। ଭାରି ଆଗ୍ରହରେ ଗୌରବାବୁ କହିଲେ, ଏତିକି କେହି ବୁଝନ୍ତି ନାହିଁ। ଏ ଗଛ ପୋତିବାରେ ଅଛି ଆନନ୍ଦ। ମୁଁ ଜାଣେ, ଏଇ ପଟାଳିରୁ କଡ଼ମା ନିରସା ମୂଳ ଗଛ ଯାହା ହବ, ସେତକ ମୂଳା ଦିନରେ ହୁଏତ 2 ଅଣା 4 ଅଣାର ହବ। କିନ୍ତୁ ସେତିକି କ'ଣ ଏହାର ମୂଲ? ଆରେ ଆଉ କେତେ ମୂଲ ହବ ଯେ? ଲୋକ ଗୀତ ବୋଲନ୍ତି, ସମସ୍ତେ ବୋଲନ୍ତି। ତମେ ଆମେ ଶୁଣି କହୁ ଭଲ, ଠିକ୍ ଗଧର ଗଳା। ତଥାପି ସେ ଲୋକ ଆନନ୍ଦ ପାଏ, ତାର ଦୁଃଖ ଭୁଲିଯାଏ। ତୁମ ଆମ କଟୁକ୍ତି ସେ ଶୁଣେ ନାହିଁ କି ଶୁଣିବ ନାହିଁ। ଜୀବନଟା ହେଉଛି ମୋର ଗୋଟେ ସାଧନା। ହେତୁ ପାଇଲା ଦିନୁ ଲାଗିଛି ଏମିତି ଛୋଟିଆ ଉଇ ପରି। ମୋର ସାମାନ୍ୟ ଶକ୍ତିରେ ଟିକେ ଟିକେ କରି ଲାଗିଛି। ମଲା ପରେ ଲୋକେ ହୁଏତ ହସିବେ। ମୁଁ ଏଇ ମୂଳା ପଟାଳି ପରି ମୋ ଜୀବନରୁ ଏମିତି କାଣିଚାଏ ଲାଭ ପାଇଛି। ନା ମ, ସେମିତି କହିବେ ନାହିଁ, ଦିନୁବାବୁ କହିଲେ। ତୁ ହସୁଛୁ ନା ମୋ ଉପରେ ତାତ୍ସଲ୍ୟ କରି? ହସୁଥା। ମୁଁ ଏଇ ଯେଉଁ ସବୁ କାମ କରୁଛି, ସେଥିରେ ଗୋଟେ ପିଲାଦିନର କଥା ମୋର ମନେ ପଡ଼େ। ବାପା, କହ, ମୁଁ ବି ଶୁଣିବି। ଭାଇ ପାଟି କରୁଛି ମା ସାଙ୍ଗରେ, ମୁଁ କିନ୍ତୁ ଭଲ ପିଲା। ହଁ, ତୁ ଭଲ ପିଲା, ଭାରି ଭଲ ପିଲା। କୁହ ବାପା, ଚଞ୍ଚଳ କହିଦିଅ। ଭାଇ ଶୁଣିବ ଆସିଗଲେ। କହୁନାହାନ୍ତି କାହିଁକି? କ'ଣ ସେ ପିଲାଦିନର କଥା ବାପା? କୁହ ନା, କୁହ ବାପା। ପୁଅକୁ କୋଳରେ ଧରି ତାର ମୁଣ୍ଡ ଆଉଁସି ଦେଉ ଦେଉ ଗୌରବାବୁ ପଚାରିଲେ ଦିନୁବାବୁଙ୍କୁ, ଶାଳଗ୍ରାମ ଦେଖିଛ? ଯେଉଁ ଶାଳଗ୍ରାମ ପୂଜା ପାଏ? ହଁ ମ, ସେଇ ଚିକିଣିଆ ପଥର ତ? ହଁ, ଚିକ୍କଣ ପଥର। କି ଚିକ୍କଣ ଠାକୁର! ଯାହା କୁହ, ତାକୁ ତିଆରି କରେ ଗୋଟିଏ ପ୍ରକାରର ପୋକ। ଗଣ୍ଡକ ନଈ କୂଳରେ ଥାଏ। ସେ ପୋକର କାମ ହେଉଛି ପଥରକୁ କାଟି କାଟି ଗୋଲ କରିବା। ଖାଇବା ଶୋଇବା ଆଦି କାମ ଛାଡ଼ିଦେଲେ ସେ ପୋକଟି ଆପଣା ଛାଏଁ ଖଣ୍ଡେ ପଥରକୁ ଗୋଲ କରିବାରେ ଲାଗିଥାଏ। ଯେତେବେଳେ ପଥରଟି ଗୋଲ ହୋଇ ଚିକିଣିଆ ହୋଇଯାଏ, ତାକୁ ଗଡ଼େଇ ଦିଏ ଗଣ୍ଡକ ନଦୀ ଭିତରକୁ।
ଗୋଟେ ଶବ୍ଦ ହୁଏ, ଟୁବ୍। ଉପରକୁ ଚାହିଁ ପୋକଟି ଟିକେ ଥିର ହୋଇଯାଏ। ସେଇ ଟୁବ୍ ଶବ୍ଦଟି ତାର କାନରେ ବାଜିଛି। ପୁଣି ଥରେ ଶୁଣିବ ବୋଲି ଆଉ ଖଣ୍ଡେ ପଥର ଧରେ। ତାକୁ ପୁଣି ଗଡ଼େଇ ଦିଏ ଗଣ୍ଡକ ନଦୀ ଭିତରକୁ। ଶବ୍ଦ ହୁଏ, ଟୁବ୍। ଜୀବନର ସବୁ ସାଧନା ଠିକ୍ ଏମିତି ଗୋଟିଏ ସାମାନ୍ୟ ଶବ୍ଦରେ ଶେଷ ପାଏ। ଶାଳଗ୍ରାମ କଟା ପୋକ ପରି ମଣିଷ ଏମିତି କିଛି ନା କିଛି ଖିଆଲ ପଛରେ ଅହରହ ଖଟି ଚାଲିଥାଏ। ପୋକଟି ଦିଏ ଶାଳଗ୍ରାମ, ତୁମ ଆମ କାମରେ ଲାଗେ। ଆଉ ମଣିଷ ଦିଏ ତାର ଦାନ ସଭ୍ୟତା ସଂସ୍କୃତି ବଢ଼ାଇବାକୁ। ସମାପ୍ତ।